ଆମ ବିଦ୍ୟାଳୟର ଅନନ୍ୟ କାର୍ଯ୍ୟକ୍ରମ ଅର୍ଚ୍ଚନା କାର୍ଯ୍ୟକ୍ରମ ତାକୁ ସମସ୍ତେ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ କିଭଳି କାର୍ଯ୍ୟକ୍ରମ କରାଯିବ। ଦୁଇ ବର୍ଷ ଧରି ଆମେ ଯେଉଁ ପୂଜା ଏତେ ଜାକଜମକରେ କରିପାରିନଥିଲୁ ସେଥିପାଇଁ ପିଲାମାନଙ୍କ ମନରେ ଗୋଟେ ନିରାଶ ଭାବ ଥିଲା, ବର୍ତ୍ତମାନ ସେ ଦୂରୀଭୂତ ହୋଇଛି। ଗଜାନନ ଗଜପତିଙ୍କର ତାଙ୍କର ଆଶୀର୍ବାଦରେ ଶିଶୁମାନେ ଆଜି ଉତ୍ସବ ମୁଖର ପରିବେଶରେ ଅତି ସୌହାର୍ଦ୍ଦ୍ୟ ବାତାବରଣରେ ଆଜି ସେମାନେ ଗଣମୂର୍ତ୍ତିଙ୍କର ପୂଜନୋତ୍ସବକୁ ଆରମ୍ଭ କରିଛନ୍ତି। ଆମ ବିଦ୍ୟାଳୟର ଅନନ୍ୟ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅର୍ଚ୍ଚନା, ଯାହାକି ସବୁ ବିଦ୍ୟାଳୟ ଠାରୁ ଏକ ଭିନ୍ନ କାର୍ଯ୍ୟକ୍ରମ। ପ୍ରାତଃ ସମୟରୁ ପିଲାମାନେ ସେମାନଙ୍କର ସମସ୍ତ ଉପକରଣ ସହିତ ଆସି ସମସ୍ତ ଉପଚାରରେ ଗଣପତିଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିଛନ୍ତି। ଆମର ସେହି ପରିବେଶ ଅତ୍ୟନ୍ତ ଆନନ୍ଦମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସେହିଭଳି ଏକ ପରିବେଶ ଭିତରେ ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଏହାପରେ ଆମେ ଫେଜ୍ ବାଇ ଫେଜ୍ ପର୍ଯ୍ୟାୟକ୍ରମେ ପିଲାମାନଙ୍କୁ ଡାକିଛୁ। ଏବେ ପ୍ରାତଃ ପର୍ଯ୍ୟାୟର ଶିଶୁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଆସୁଛନ୍ତି, ସେମାନେ ଏଠାରେ ପୂଜାର୍ଚ୍ଚନା ପୁଣି କରିବେ। ତାଙ୍କର ପୁଷ୍ପାଞ୍ଜଳି ସମାପ୍ତ ପରେ ପୁଣି ଦେବା ପର୍ଯ୍ୟାୟର ଶିଶୁ ଭାଇ ଭଉଣୀମାନେ ଆସିବେ, ତାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହେବ। ଏଭଳି ଭାବେ ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଶିଶୁ ମନ୍ଦିରର କାର୍ଯ୍ୟକ୍ରମ ଅତି ଅନନ୍ୟ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବେ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନାର କାର୍ଯ୍ୟକ୍ରମ, ସମସ୍ତଙ୍କ ମନରେ ଆନନ୍ଦରେ ଉତ୍ସବ ମୁଖରିତ। ବହୁତ ହି ଖୁସି ଲାଗୁଛି, କାରଣ ଦୁଇ ବର୍ଷ ହେଲା ଆମେ କିଛି ବି କରୋନା ପାଣ୍ଡେମିକରେ ଆମେ କିଛି ବି କାର୍ଯ୍ୟକ୍ରମ କରିପାରିନଥିଲୁ, ଏବଂ ଏଇଟା ଆମେ ଫାର୍ଷ୍ଟ ବର୍ଷ କରୁଛୁ। ଆମ ବିଦ୍ୟାଳୟ ସବୁ ବର୍ଷ ହୁଏ, ବଟ୍ କରୋନା ପରେ ଏଇଟା ଫାର୍ଷ୍ଟ ଯେହେତୁ ଥିଲା, ବହୁତ ହି ମଜାଦାର ହେଇଥିଲା ଆଣ୍ଡ ବହୁତ ହି ଭଲ ଲାଗିଲା। ନିଜେ ଠାକୁରଙ୍କ ପୂଜା କରିବା ଏଇଟା ଗୋଟେ ନୂଆ ହିଁ ଅନୁଭୂତି ଆସେ। ଆଉ ବହୁତ ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମ 6:15 ସେ ଷ୍ଟାର୍ଟ କଲୁଣି ଏବଂ 8 ମିନିଟ୍ରେ ସରି ଯାଇଥିଲା। ବହୁତ ହି ଖୁସି ଲାଗିଲା ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇ। ବହୁତ ଖୁସି ଲାଗିଲା, କାରଣ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ କୋଭିଡ଼ ମହାମାରୀ ସକାଶେ ଆମେ ସ୍କୁଲ ଆସିପାରିନଥିଲୁ ଏବଂ ଗଣେଶ ପୂଜା ପାଇଁ ଉପରେ ସରକାରଙ୍କର କଟକଣା ମଧ୍ୟ ଥିଲା, କିନ୍ତୁ ଏହି ବର୍ଷ ଆମେ ଅତ୍ୟନ୍ତ ଆନନ୍ଦ ସହକାରେ ଗଣେଶ ପୂଜା ପାଳିଲୁ। ତଥା ଅର୍ଚ୍ଚନା ହେଉଛି ଆମ ବିଦ୍ୟାଳୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମର କେତେ ପ୍ରତିଭାଗୀମାନେ ମଧ୍ୟ ଅର୍ଚ୍ଚନାରେ ଭାଗ ନେଲେ ଏବଂ ଗଣେଶ ପୂଜାରେ ପୁଷ୍ପାଞ୍ଜଳି ମଧ୍ୟ ଆଉ କିଛି ସମୟ ପରେ ଦେବୁ। ଏଥିପାଇଁ ଆମ ମନ ଅତ୍ୟନ୍ତ ଖୁସି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି କି ପ୍ରଭୁ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ ତଥା ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବିଶ୍ୱକୁ କଲ୍ୟାଣ କରନ୍ତୁ ତଥା ଭାରତ ଆଗାମୀ ଭବିଷ୍ୟତ କାଳରେ ବିଜ୍ଞାନ ଏବଂ ଅନ୍ୟାନ୍ୟ କଥାରେ ଭଲ କରୁ। ବହୁତ ଖୁସି ଲାଗୁଛି, କାହିଁକିନା ଘରେ ରହିକି ଆମେ ବହୁତ ମିସ୍ କରୁଥିଲୁ ଆମ ସ୍କୁଲରେ ଗଣେଶ ପୂଜାକୁ। 2 ବର୍ଷ ଲକଡାଉନ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ସ୍କୁଲରେ ଗଣେଶ ପୂଜା ହେଉଛି, ଆଉ ଆମେ ବହୁତ ହି ଖୁସି ଅଛୁ ଆମ ସାଙ୍ଗମାନଙ୍କ ସହିତ। 2 ବର୍ଷ ହେଲାଣି ଆମେ ଜମାରୁ ବି ଗଣେଶ ପୂଜା କି ସରସ୍ୱତୀ ପୂଜା କେଉଁ ପୂଜା ବି ସେଲିବ୍ରେସନ୍ କରିପାରିନଥିଲୁ, ଏ ବର୍ଷ ଆମକୁ ବହୁତ ହି ଖୁସି ଲାଗୁଛି। ଏବେ ଜଷ୍ଟ ଅର୍ଚ୍ଚନା କାର୍ଯ୍ୟକ୍ରମ ସରିଛି, ଏବେ ଆମେ ସବୁ ଛୋଟ ପିଲାମାନେ ପୁଷ୍ପାଞ୍ଜଳି ଦେଉଛନ୍ତି, ଆମେ ଏବେ ପୁଷ୍ପାଞ୍ଜଳି ଦେବାକୁ ଯିବୁ ଏବଂ ଆମକୁ ବହୁତ ଖୁସି ହେଉଛି ଯେ ଆମେ ଏବେ ଗଣେଶ ପୂଜା ପାଳନ କରିପାରୁଛୁ। ବୋଲିକି 2 ବର୍ଷ ପରେ ଆମେ ସମସ୍ତେ ମିଳିମିଶିକିରି ଏଇ ଯେଉଁ ପୂଜାଟି କରୁଛୁ, ବହୁତ ଆନନ୍ଦ ସମସ୍ତଙ୍କ ମନରେ ଭରିଯାଇଛି। ଶିଶୁମାନେ ବି ବହୁତ ଆନନ୍ଦ ସହକାରେ ଏ ପୂଜାରେ ଭାଗ ନେଇଛନ୍ତି, ବହୁତ ଶିଶୁ ମଧ୍ୟ ଅର୍ଚ୍ଚନାରେ ଭାଗ ନେଇଛନ୍ତି। ନିଜେ ପୂଜନ ସମସ୍ତ ସାମଗ୍ରୀ ଆଣିକରି ନିଜେ ପୂଜା ଅର୍ଚ୍ଚନା କରିବା ଏ ପ୍ରକାର ଏକ ଗୋଟେ ଅଭିନବ ଇଏ ପ୍ରୟାସ ଗୋଟେ, ଶିଶୁମାନେ ନିଜେ ବି ପୂଜା କରିଛନ୍ତି ଆଉ ଅଭିଭାବକ ଯେତେ କରିଛନ୍ତି ଖୁବ୍ ଆନନ୍ଦ ସହକାରେ ସେମାନେ ଆସିଛନ୍ତି। ଆମର ବି ଏଠି ସେମାନେ ସଂକଳ୍ପରେ ବି ଜଣେ ଅଭିଭାବକ ତାଙ୍କର ଉଭୟ ଦମ୍ପତି ବସିଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ଏଥିରେ। ଅର୍ଚ୍ଚନା କାର୍ଯ୍ୟକ୍ରମ ନିଜେ ଶିଶୁ ନିଜେ ପୂଜନ କରିବ, ନିଜେ ଭଗବାନଙ୍କ ପାଖରେ କିଛି ପ୍ରାର୍ଥନା କରିବ, ନିଜେ ଭଗବାନଙ୍କ ସହିତ ତା'ର ଯେଉଁ ପୂଜନର ପଦ୍ଧତି ଅଛି ନିଜେ ଶିଖିକରି କରିବ, ଏଇଟା ଗୋଟେ ଅତି ଆନନ୍ଦର କଥା। ଶିଶୁମାନେ ନିଜେ ସବୁ ଶିଖିକରି ସେ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛନ୍ତି ଆଉ ଆମର ଯଥାବି ଯେମିତି ପୂଜା ହେବା କଥା ଖୁବ୍ ଆନନ୍ଦ ସହକାରେ ହେଇଛି। ଆମର ଯେତିକ ଗୁରୁଜୀ ଗୁରୁମା ଅଭିଭାବକ ଶିଶୁ ସମସ୍ତେ ଏମିତି ଆନନ୍ଦ ଅଛନ୍ତି, ପରିଚାଳନା ସମିତି ଏଥିରେ ପୂର୍ଣ୍ଣ ସହଯୋଗ ଆମେ କରିଛନ୍ତି।